ଦେଖନ୍ତୁ, ନଦୀ ପୋହଳା ମାଛ ମିଶିଛି। ଦୁଇ ପ୍ରକାର ମାଛ, ନଦୀ ପୋହଳା ଇଏ କ'ଣ ମୁଁ ଜାଣିନି ସେ ମାଛଟାର ନାଁ। ଲୁଣ ହଳଦୀ ପକାଇବା ଆମେ। ହଳଦୀ ପକାଇ ସାରିଲା ପରେ ଏଠି ମୁଁ ଲୁଣ ପକାଇବି। ଅଳ୍ପ ପକାଇବା ଲୁଣ, ନହେଲେ ଲୁଣିଆ ହେଇଯିବ। ହଳଦୀକି ଆମେ ଭଲସେ ଲୁଣ ହଳଦୀ ମାଛରେ ଗୋଳେଇ ଦେବା। ଦେଖନ୍ତୁ, ମାଛଟା ବଢ଼ିଆ ହେଇଛି। ପୋହଳା ମାଛ କେତେ ବଢ଼ିଆ ଦେଖାଯାଉଛି। ବହୁତ ଟେଷ୍ଟ ଖାଇଲେ ବି ନଦୀ ପୋହଳା ମାଛ। ଏଠି ଆମର ଲୁଣ ହଳଦୀ ଗୋଳା ସରି ସାରିଲା ପରେ ଏଇଟା କି ମାଛ ମୁଁ ଜାଣିନି। ପୋହଳା ମାଛ, ଏ ମାଛ ଦୁଇଟା ମିଶିଛି। ଲୁଣ ହଳଦୀ ଗୋଳେଇ ସାରିଲା ପରେ ଆମର ରେଡ଼ି ହେଇଗଲା ମାଛ। ତେଲ ପକାଇ ଆମେ ଭାଜିବା ପୋହଳା ମାଛକୁ। କଡ଼ାରେ ଆମେ ଭାଜିବା। କେତେ ବଢ଼ିଆ ଦେଖାଯାଉଛି ମାଛ। ମୋତେ ଭାରି ଟେଷ୍ଟ ଲାଗେ ପୋହଳା ମାଛ ଖାଇବାକୁ। ଆମେ କଡ଼ାରେ ଭାଜିବା। କଡ଼ାରେ ଭାଜି ସାରିଲା ପରେ ଦେଖନ୍ତୁ, କେତେ ବଡ଼ ହେଇଛି ପୋହଳା ମାଛଟା। ବହୁତ ଟେଷ୍ଟ ମାଛ ପୋହଳା ମାଛ। ଆମେ ପୋହଳା ମାଛ ଆମର ହେଇଗଲା ଭଜା। ଦେଖନ୍ତୁ, କଡ଼ାରେ ଆମେ ଭାଜିବା, ନହେଲେ ସେ ଭାଙ୍ଗିଯିବ, ନରମ ମାଛ। ମୋର ଭଜା ହେଇଗଲା। ମୁଁ ନେଇଥିଲି ଏଠି ଲଙ୍କା, ଜିରା, ସୋରିଷ, ରସୁଣ, କଟା ପିଆଜ କିଛି ମୁଁ ନେଇଛି। କଟା ପିଆଜ ଆମେ ତାକୁ ପେଷ୍ଟ କରିସାରିଲା ପରେ ଏଠି ମୁଁ ତେଲରେ ପକାଇଦେଲି ଫୁଟଣ। ପିଆଜ ପକାଇବା, ପକାଇକିରି ଆମେ ଭାଜିବା ଲାଲରେ। ଲାଲରେ ଭାଜିବା। ଲାଲରେ ଭାଜି ସାରିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଏଥିରେ ଆମେ ମସଲା ଦେବା। କଟା ଆଳୁ ମୁଁ ପକାଇଛି ଏଥିରେ କିଛି। ମୋତେ ବଢ଼ିଆ ଲାଗେ ଆଳୁ ମାଛ ତରକାରୀ, ଟେଷ୍ଟ ବହୁତ ଲାଗେ। ଏଠି ମୁଁ ଆଳୁ ପକାଇ ଭାଜିଦେବା ଟିକେ। ଏଠି ମୁଁ ମସଲା ନେଇଛି, ମସଲାକୁ ପକାଇବା। ପକାଇ 2ରୁ 3 ମିନିଟ୍ ଆମେ କଷିବା। ଲୁଣ ହଳଦୀ ସ୍ୱାଦ ଅନୁସାରେ ପକାଇବା। ପକାଇ ସାରି ଆମେ କଷିବା ମସଲା ଆମର ଟିକେ। ସୋରିଷ ମସଲା ବେଶୀ କଷିବେନି, ପିତା ଲାଗିବ। ଅଳ୍ପ ଟିକେ ଆମେ କଷିବା ହାଲକାରେ। କଷି ସାରିଲା ପରେ ମୁଁ ଏଠି କଟା ଟମାଟୋ ଦୁଇଟା ନେଇଛି। ମାଛ ତରକାରୀ କଟା ଟମାଟୋ ନେଲେ ବଢ଼ିଆ କଲର୍ ଆସେ ତା'ର। ଆମେ ଟମାଟୋକୁ ବି କଷିବା ପକାଇକିରି 2 ମିନିଟ୍ ଖଣ୍ଡେ କଷିବା ଭଲସେ ପୁରା ମସଲା। ପୁରା କଷା ସାରିଲା ପରେ ଆମେ ପାଣି ଏଠି ଦେବା। ମୁଁ ଏଠି କମ୍ ପାଣି ନେଇଛି। ମାଛ ବେଶୀ ପାଣି ଦେଲେ ଟେଷ୍ଟ ନାହିଁ। ସୋରିଷ ମସଲା କେତେ ବଢ଼ିଆ ଦେଖାଯାଉଛି ଦେଖ। ତରକାରୀ ଫୁଟିଲା ପରେ ଆମେ ଏଥିରେ ମାଛ ପକାଇବା। ଭାଜିକିରି ଯେଉଁ ମାଛ ରଖିଥିଲେ ଆମେ, ସେ ପୁରା ନରମ ମାଛ। ମାଛ ତରକାରୀ ଆମର ଜଲ୍ଦି ହେଇଯିବ। ଭାଙ୍ଗି ଯାଉଛି ମାଛ ଗୁଡ଼ା, ଭାଜିଲା ବେଳକୁ ଟିକେ ଟିକେ ଭାଙ୍ଗି ଯାଇଛି। ଆମେ ମାଛ ପକାଇଦେଲା ପରେ ଫୁଟିବ ଆମର ମାଛ। ମାଛ ତରକାରୀ ଆମର ଫୁଟିଲା, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆମର ହେଇଗଲାଣି ମାଛ ତରକାରୀ, ରେଡ଼ି ହେଇଯିବ। ଏଇଠି ଆମର ମାଛ ତରକାରୀ ହେଇଗଲା। ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟ ଖାଇବାକୁ। ନଦୀ ପୋହଳା ମାଛ, ବଡ଼ ବଡ଼ ପୋହଳା ମାଛ ଆଜି ଆସିଥିଲା। କେତେ ବଢ଼ିଆ ଦେଖାଯାଉଛି। ଆମର ତରକାରୀ ରେଡ଼ି ହେଇଗଲା। ଖାଇବାକୁ ତ ବହୁତ ଇଚ୍ଛା ହେଉଛି। କେତେ ବଢ଼ିଆ ଦେଖାଯାଉଛି ମାଛ ତରକାରୀ। ଆମର ମାଛ ତରକାରୀ ରେଡ଼ି ହେଇଗଲା, ଗରମ ଗରମ ମାଛ ତରକାରୀ।